ଭକ୍ତିର କଥା ବିଶ୍ୱାସର କଥା ଏବଂ ସମର୍ପଣର ଭାବର କଥା ଯେତେବେଳେ ଚିତ୍ରକର ଆପଣ ଜଣେ ଏଇଠି ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ କି ଚିତ୍ର କରୁଛନ୍ତି ଏମିତି କିଛି ଚିତ୍ର ଆଙ୍କୁଥିବେ ହଠାତ୍ ଆପଣଙ୍କର ଆଙ୍କିପାରୁନଥିବେ ରହିଯାଇଥିବେ କିଛି ଭାବନା ଭିତରେ ମାନେ ଆଉ ହେଉନଥିବ ଚିନ୍ତା କରୁଥିବ ଯେ ଚିତ୍ରଟି ମୁଁ ସମ୍ପୂର୍ଣ୍ଣ କରିପାରିବିନି ମହାପ୍ରଭୁ ସେତେବେଳେ ସହଯୋଗ କରିଛନ୍ତି ହଁ ବହୁତ କ୍ଷେତ୍ର ରହିଛି ଏବେ ଦେଖନ୍ତୁ ମୁଁ ଯେଉଁ ଚିତ୍ର କଲି ପ୍ରଥମଥର ମୋ ମିସେସ୍ ବି ସେଇଠି ଥିଲେ ମୁଁ ଆରମ୍ଭ କରିଥିଲି ସତ ଚିତ୍ର ମୁଁ ଜାଣିନଥିଲି ଏହାର ରୂପରେଖ କ'ଣ ହେବ ଆଉ ଏମିତି ବି ଗୋଟେ ବଢ଼ିଆ ଉପରେ ମାନେ ଅଛି ମୋର ଅନୁଭୂତି ମୁଁ ଯେଉଁ ଚିତ୍ର କଲି ଯେଉଁ କଳାକାରଙ୍କୁ ନେଇକି ସିଏ ହେଉଛନ୍ତି ରଘୁରାଜପୁରର ଜଣେ ଆର୍ଟିଷ୍ଟ ଜଣେ ମାନେ ବହୁତ ପୁରୁଣା ଟ୍ରାଡିସନାଲ୍ ଆର୍ଟିଷ୍ଟ ସେ ତାଙ୍କର ଚିତ୍ର କରିସାରିଲା ପରେ ମୁଁ ଦିନେ ଆସିଥିଲି ଗୋଟେ ଆମର ଟାଟା ଷ୍ଟିଲ୍ର ନ୍ୟାସନାଲ୍ କ୍ୟାମ୍ପ ହେଉଥିଲା ଆର୍ଟ କ୍ୟାମ୍ପ ହେଉଥିଲା ତ ସେଇଠି ବି ମୁଁ ସେକେଣ୍ଡ ଟାଇମ୍ ଯେଉଁ ଚିତ୍ର କଲି ସେଇ ବୃଦ୍ଧ ବ୍ୟକ୍ତିଙ୍କର କିନ୍ତୁ ତାଙ୍କର ଟିକିଏ ଯୁବାବସ୍ଥା ମୁଁ ତାଙ୍କର କରିସାରିଲା ପରେ ମୁଁ ଦିନେ ରଘୁରାଜପୁର ଯାଇଛି ବୁଲିବା ପାଇଁ ଆଉ ମୁଁ ସେଇଠି ଦେଖିଲି ମୁଁ ଜାଣିଥିଲି ଏ ବ୍ୟକ୍ତି ଜଣଙ୍କ ରଘୁରାଜପୁରର ଲୋକ ବୋଲି କିନ୍ତୁ ମୁଁ ପର୍ସନାଲି କେବେ ଜାଣିନଥିଲି ମୁଁ ଗଲି ସେଇଠିକି ଆଉ ମୁଁ ତାଙ୍କ ଗାଁରେ ଦେଖିଲି ମୁଁ କହିଲି ଦେଖନ୍ତୁ ଆଉ ଏଇ ଲୋକଙ୍କର ଚିତ୍ର ମୁଁ କରିଛି ଆଙ୍କୁ ଜାଣିଛନ୍ତି ସେ କହିଲେ ହଁ ଆମେ ତ ଜାଣିଛୁ ଆଙ୍କୁ ତାଙ୍କ ଘରକୁ ଗଲି ମୁଁ ଯେମିତି ତାଙ୍କ ଘରେ ଯାଇକି ପହଞ୍ଚିଛି ତାଙ୍କ ଘରୁ ତାଙ୍କ ନାତି ବାହାରିଲେ କହିଲେ ଆପଣଙ୍କ ନାଁ ଅନିରୁଦ୍ଧ ସାହୁ କି ମୁଁ କହିଲି ଆପଣ କେମିତି ଜାଣିଲେ କହିଲେ ଆପଣଙ୍କ ଏଇ ଚିତ୍ର ବନେଇଥିଲେ କି ମୁଁ କହିଲି ହଁ କେମିତି ଆପଣ ପାଇଲେ ନା ଯେଉଁଠି ଆପଣଙ୍କର ହେଉଥିଲା ସେଇଠି ମୋର ଆଉ ଗୋଟେ ଭାଇ ସିଏ ବି କଳାକାର ମାନେ ଫ୍ୟାମିଲିର ତାଙ୍କରି ଇଏର ସିଏ ଆମକୁ ଫଟୋଟି ପଠାଇଥିଲା ଆଉ ଏଇଟା ମୋ ପାଇଁ ବହୁତ ବଡ଼ ଆଶ୍ଚର୍ଯ୍ୟ ଥିଲା ମୁଁ ଯେଉଁ ଲୋକର ଚିତ୍ର କରିଛି ଜଗନ୍ନାଥଙ୍କ ସାଙ୍ଗରେ ମୁଁ ତାଙ୍କୁ ଜାଣିନି ଚିହ୍ନିନି ମୁଁ ପହଞ୍ଚୁ ପହଞ୍ଚୁ ସିଏ ମୋତେ କହିଲେ ଏଇଟା ଆପଣ ଚିତ୍ର କି ଆଉ ମୋତେ ସେଇଦିନ ଲାଗିଲା ବାସ୍ତବିକ ଲାଗିଲା ଏସବୁ ଭିତରେ ଭଗବାନ ହିଁ ଅଛନ୍ତି ନିଶ୍ଚିତ ପକ୍ଷେ ଭଗବାନ ସବୁଠି ଥାଆନ୍ତି ଆପଣଙ୍କର ଚିତ୍ରକଳା ଜୀବନୀ ଭିତରେ ଆମେ ଅନେକ କିଛି ଜାଣିଲେ ଭଗବାନଙ୍କ ସମ୍ପର୍କ ଭକ୍ତିର ସମର୍ପଣର ଭାବ କଥା ଜାଣିଲେ ଏଇ କ୍ଷେତ୍ରରେ ଚିତ୍ରକର କ୍ଷେତ୍ରରେ ବା ଚିତ୍ର ଆଙ୍କିବା କ୍ଷେତ୍ରରେ ଧର୍ମପତ୍ନୀଙ୍କର କିଛି ପ୍ରେରଣା ରହି ହଁ ବହୁତ ଅଛି ବହୁତ ଅଛି ମାନେ ସିଏ ହିଁ ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୋର ପ୍ରଥମ ଚିତ୍ରରେ ଯେଉଁଟାକି ମୋ ପାଇଁ ଲାଇଫ୍ର ୟୁଟର୍ନ ହେଇଥିଲା ସେଇ ପେଣ୍ଟିଂରେ ସିଏ ବି ହାତ ଲଗାଇଥିଲେ ସିଏ ବି ଜଣେ ଚିତ୍ରକର କି ସିଏ ଚିତ୍ରକର ନୁହନ୍ତି ସିଏ ବାଇ ପ୍ରଫେସନ୍ ସିଏ ହେଉଛନ୍ତି ଜଣେ ମାନେ ମେଡ଼ିକାଲ ବିଭାଗରେ କାମ କରନ୍ତି ନିଶ୍ଚିତ ଆମେ ତାଙ୍କ ନିକଟକୁ ଯିବା ଆପଣ ଟିକେ ସେପଟକୁ ଯିବେ ଆମେ ମ୍ୟାଡ଼ାମ୍ଙ୍କୁ ଏପଟକୁ ଟିକେ ଡାକିବା ନିଶ୍ଚିତ ଆମେ ଆପଣଙ୍କ ପରିଚୟ ଟିକେ ନମସ୍କାର ଜୟ ଜଗନ୍ନାଥ ମୋ ନାଁ ଶୁଭସ୍ମିତା ବିନ୍ଧାଣୀ କ'ଣ କହିବେ ଆଜି ଆମେ ତ ଜାଣିସାରିଲୁ ଯେ ଜଣେ ଚିତ୍ରକରର ଜୀବନୀ ସମ୍ପର୍କରେ ଆମେ ଜାଣିସାରିଲୁ ହେଲେ ଆପଣଙ୍କ ଜୀବନୀ ସମ୍ପର୍କରେ ଜାଣିବା ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ହଁ କରିଛି ପ୍ରାୟତଃ ଆମେ ଦୁଇ ତିନି ମାସରେ ଥରେ ଲେଖା ଏଇଠିକି ଆସୁଛୁ ପୁରୀ ଆସୁଛୁ ଦୁଇ ତିନି ମାସରେ ଯେଉଁ ଆସିବାର ଆକର୍ଷଣଟା କାହିଁକି ରହେ ମୋତେ ଆଗରୁ ତ ମୁଁ ଏଇସବୁ ବିଷୟରେ କିଛି ଜାଣିନଥିଲି ସିଏ ନେଇକି ସବୁଆଡ଼େ ବୁଲେଇକି ମାନେ ସବୁ ଜଗନ୍ନାଥଙ୍କ ବିଷୟରେ ମାନେ ଏମିତି କରିଥିଲେ ସେମିତି କରିଥିଲେ ସବୁ କଥା କହିବା ପରେ ମୋତେ ଭଲ ଲାଗୁଛି ଏଇଠିକି ଆସିବାକୁ ବି ଭଲ ଲାଗୁଛି ମୋର ସବୁଠାରୁ ଏତେଆଡ଼େ ମୁଁ କୁଆଡ଼େ ବି ବୁଲିବାକୁ ଯାଇନି ଯେତେଥର ବି ବୁଲିବାକୁ ଆସିଛି ପୁରୀକି ଆସିଛି ବୁଲିବାକୁ ପୁରୀର ପରିବେଶ ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବେ ଆପଣଙ୍କୁ ଅନୁଭବ କରିଥିବେ ବୋଲି ସେଇଥିପାଇଁ ଆକର୍ଷିତ ହେଉଛନ୍ତି ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତି କିଛି ଅନୁଭବ ଲାଗେ ହଁ ବହୁତ ଭଲ ଲାଗେ ଆଉ ଭିଡ଼ ହୁଏ ବୋଲି ଟିକେ ଭଲସେ ଦର୍ଶନ କରିହୁଏନି ତଥାପି ବହୁତ ଭଲ ଲାଗେ ମୋତେ ଏଇଠି ଆସିକି ଆଜି ବୁଲିଲେ କ'ଣ କ'ଣ ବୁଲିଲେ ନା ଏଯାଏଁ ତ ବୁଲିନି ଏବେ ଯାଉଥିଲୁ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଆଜ୍ଞା ଦର୍ଶନ ନ କରିକି ଏତେ ଅନୁଭବର କଥା କହିପାରୁଛନ୍ତି ମହାପ୍ରଭୁଙ୍କ ଫିଲିଙ୍ଗସ୍ ସେ ସବୁବେଳେ ଏସବୁ ବିଷୟରେ କୁହନ୍ତି ନା କିନ୍ତୁ କେବେ କିଛି କହିବାର ସୁଯୋଗ ପାଇନାହାନ୍ତି ତ ଏଇଠି ହେଉଥିଲା ଦେଖିକି ଭଲ ଲାଗିଲେ ମୁଁ କହିଲି କିଛି କହିଲେ ଭଲ ଲାଗିବ ମନ କଥାଟା ତ ଆଜି ପର୍ଯ୍ୟନ୍ତ କେଉଁଠି କିଛି କହିନାହାନ୍ତି ଏଇ ମାଧ୍ୟମରେ କିଛି କହିପାରିବେ ଭଲ ଲାଗିବ ଆପଣଙ୍କର ଟିଭି ମାଧ୍ୟମରେ ଜଣାଉଛି ମୁଁ ଜଗନ୍ନାଥଙ୍କର ଜୀବନୀ ଉପରେ ଗୋଟେ ପୁରା ସିରିଜ୍ ପେଣ୍ଟିଂ କରିବାକୁ ଯାଉଛି ପୁରା କେମିତି ଆରମ୍ଭ ହୋଇଥିଲା ଜରାସନ୍ଧର ଆମର ଯେମିତି ରାମାୟଣରୁ ଆରମ୍ଭ କରିକି କେମିତି ଜଗନ୍ନାଥ ଏଇଠିକି ଆସିଲେ ତା ଉପରେ ମୁଁ ଗୋଟେ ସିରିଜ୍ ପେଣ୍ଟିଂ କରିବି ତା ପାଇଁ ବହୁତ ଦିନ ସମୟ ଲାଗିବ ମୁଁ ଜାଣିଛି କିନ୍ତୁ ତା ପାଇଁ ମୁଁ ପ୍ରିପେୟାର ହୋଇକି ରହିଛି ବହୁତ ବହୁତ ଧନ୍ୟବାଦ ଦେବି ଉଭୟଙ୍କୁ ଦେବି ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପୁସ୍ତକ ଖଣ୍ଡି ପ୍ରଦାନ କରିବି ଦୁଇଟି ପୁସ୍ତକ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ ମୁଁ ଆଗ ପଚାରି ନାହିଁ ଭୁଲି ଯାଇଛି ଆପଣଙ୍କର କଥାରେ ଏମିତି ମୁଁ ରହିଛି ଆପଣଙ୍କ କଥାରେ ବି ରହିଲି ହଁ ଆମେ ଦେଖୁ ଏଇଟା ଯେଉଁ ଆମର ନମିତା ମ୍ୟାଡ଼ାମ୍ ଅଛନ୍ତି ତାଙ୍କର ଚ୍ୟାନେଲଟା ସେ କହୁଥିଲେ ଆମେ ଟିଭିରେ ଦେଖିଛୁ ଏଇଟା ଭଲ ଆଜ୍ଞା ତାହେଲେ ଦେଖନ୍ତୁ କାହିଁକିନା ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଜୀବନ ସୃଷ୍ଟି କରୁଛନ୍ତି ଆରମ୍ଭ କରୁଛନ୍ତି ଜୀବନଯାତ୍ରା ବି ଚଲାଉଛନ୍ତି ଜଗନ୍ନାଥଙ୍କୁ ନେଇ ଇଏ ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କର ଚ୍ୟାନେଲ ପୂର୍ଣ୍ଣ ସମର୍ପିତ ଚ୍ୟାନେଲ କୌଣସି ପ୍ରକାର ବିଜ୍ଞାପନ ନାହିଁ ବିରତି ନାହିଁ କେବଳ ଜଗନ୍ନାଥଙ୍କ ତଥ୍ୟ ଜଗନ୍ନାଥଙ୍କ ତତ୍ତ୍ୱ ଭକ୍ତବନ୍ଧୁମାନେ ଜାଣୁଛନ୍ତି ତେଣୁ ଆଜି ସମସ୍ତେ ଖୁସି ହୋଇଛନ୍ତି ଆଉ ଆପଣାର କରିଛନ୍ତି ଏଇ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ
जय जगन्नाथ। आपण को ना कौन?